ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇ ରାମଲାଲାଙ୍କ ଦର୍ଶନ କରି ଓଡ଼ିଶା ଫେରିଲେ ଅଟୋରେ ଏକା ଯାଇଥିବା ମହିଳା ଅଟୋ ଚାଳକ ସନ୍ତୋଷୀ ଦେଓ। ଗତ ଜାନୁଆରୀ 22 ତାରିଖରେ ହୋଇଥିବା ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଓଡ଼ିଶାରୁ ଏକୁଟିଆ ଅଟୋ ଯୋଗେ ଯୋଗ ଦେବାକୁ ଯାଇଥିବା ବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲେ। ସେ ଅଯୋଧ୍ୟାରୁ ଫେରିବା ସମୟରେ ଓଡ଼ିଶାରେ ଚମ୍ପୁଆ ମଧ୍ୟ ଦେଇ ପ୍ରବେଶ କରିଛନ୍ତି। ଫଳରେ ତାଙ୍କୁ ଚମ୍ପୁଆର ବିଭିନ୍ନ ସଂଗଠନ ପକ୍ଷରୁ ସ୍ୱାଗତ କରାଯାଇଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୋ ନାଁ ସନ୍ତୋଷୀ ଦେଓ, କେନ୍ଦୁଝର ଜିଲ୍ଲାର ସଦର ବ୍ଲକ ହାଣ୍ଡିଭଙ୍ଗା ଜିପି ବଡ଼ ଆମଣିର। ଭୁବନେଶ୍ୱରରେ ରହିକି ମୁଁ ଅଟୋ ଚଲାଏ। କେନ୍ଦୁଝର ଆସିଥିଲି। କେନ୍ଦୁଝରରୁ ମୁଁ ଗଲି ଝାରସୁଗୁଡ଼ା ଅମରପଲ୍ଲୀ। ସେ ଜାଗାରୁ ଗୋଟେ ଭଡ଼ା ଥିଲା ମୋର ଅମରକଣ୍ଟକ ପାଇଁ। କିନ୍ତୁ ଅମରକଣ୍ଟକ ଯାଇଥିଲି, ଯେହେତୁ ଅମରକଣ୍ଟକ ମକର ପାଇଁ ଯାଇଥିଲି, 2 ଦିନ ସେଠି ରହିଲି। ତାପରେ 15 ତାରିଖରୁ ବାହାରିଥିଲି ଅଯୋଧ୍ୟା ଯାତ୍ରା। ମୁଁ ଜାଣିନଥିଲି ଅଯୋଧ୍ୟା ଯିବି ବୋଲି, କିନ୍ତୁ ମୋର ଫେବୃଆରୀ ମାସରେ ଯିବାର ପ୍ରୋଗ୍ରାମ୍ ଥିଲା। କିନ୍ତୁ ତା ପୂର୍ବରୁ ଅଯୋଧ୍ୟା ମୋତେ ପ୍ରଭୁ କୁଆଡ଼ୁ କ'ଣ ଡୋର ଲଗେଇକିରି ମୋତେ ନେଇଗଲେ। ସେଠାରେ ମୁଁ ଅଯୋଧ୍ୟା ଯାଇ ପହଞ୍ଚିଥିଲି। ଦୀର୍ଘ ତ ସେଇଠାରୁ ବି ମଧ୍ୟ ଅମରକଣ୍ଟକରୁ 3 ଦିନ ଲାଗିଯାଇଥିଲା। ଟୋଟାଲ୍ 6 ଦିନ ଯାତ୍ରା ଗାଡ଼ିରେ। ଏଇ ଯେଉଁ ରାସ୍ତାରେ ଆପଣ ଯେଉଁ ଗଲାବେଳେ କିଛି ଅସୁବିଧା? ମୁଁ ଯେଉଁ ରାସ୍ତା ଦେଇକିରି ଗଲି, ସେପଟେ ବହୁତ ବଡ଼ ବଡ଼ ଜଙ୍ଗଲ, ଘାଟି, ତଥାପି କିଛି ଅସୁବିଧା ନାହିଁ। ଗୋଟେ ଜଙ୍ଗଲ ମଝିରେ ଗୋଟିଏ ମନ୍ଦିର ଥିଲା, ସେଇଟା ମାତା ଚଣ୍ଡୀଙ୍କର ମନ୍ଦିର। ମୁଁ ସେଇ ମନ୍ଦିରରେ କଥାବାର୍ତ୍ତା କରିକି ମୁଁ ସେଠି ରହିଲି। ସେମାନେ କହିଲେ, ସେ ନନାମାନେ କହିଲେ, ଏଠି ବାଘ ଆସୁଛନ୍ତି, ଏଠି ରୁହନି। ମୁଁ କହିଲି, ବାଘ ଯଦି ବି ଆସିବ କିଛି ଅସୁବିଧା ନାହିଁ, ମୋତେ ମୋ ଶରୀର ଖାଇଦିଅନ୍ତୁ, କିଛି ଅସୁବିଧା ନାହିଁ। ତଥାପି ମୁଁ ପ୍ରଭୁଙ୍କ ପାଖକୁ ଯାଉଛି, ମାନେ ମୋତେ ଏଇଠି ଆଜି ସ୍ଥାନ ଦିଅନ୍ତୁ, ମୁଁ ଏଇଠି ରହିବି। ସେଠି ତାମାନେ ସେ ବ୍ୟବସ୍ଥା କରିଦେଲେ। ମନ୍ଦିର ଭିତରେ ସେମାନେ ରଖିବାକୁ ଦେଲେ ମୋତେ, ମୁଁ ରହିଲି। ତାପରେ ପୁଣି ଆର ଦିନ ସକାଳୁ ଅତି କୁହୁଡ଼ ଭିତରେ ବି, ଜଙ୍ଗଲ, ଘଞ୍ଚ ଘଞ୍ଚ ଜଙ୍ଗଲ ଭିତରେ ତଥାପି ମୁଁ ଗାଡ଼ି ନେଇକିରି ବାହାରି ପଡ଼ିଲି ଅଯୋଧ୍ୟା। ଅଯୋଧ୍ୟା ପହଞ୍ଚିଲି ଯାଇକିରି 18 ତାରିଖରେ। ମୁଁ ସେଠା ପହଞ୍ଚିଲା ପରେ ମୁଁ କେମିତି ଆସି ପହଞ୍ଚିଲି, କେମିତି ଗଲି, କେଉଁଠୁ କ'ଣ ଆସିଗଲି, ମୁଁ ନିଜେ ବି ଜାଣିପାରିନଥିଲି। ଆଉ ଯାହା ଗୋଟେ ପ୍ରଭୁଙ୍କର ଗୋଟେ ସେଠି ଆଶୀର୍ବାଦ ରହିଲା। ପ୍ରଭୁ ସବୁ ସ୍ଥାନରେ କେଉଁଠି ନା କେଉଁଠି ମଣିଷଙ୍କ ରୂପରେ ଭଗବାନ ଆସିକି ମୋତେ ଦର୍ଶନ ଦିଅନ୍ତି। ଆପଣ ସେଠି ରାମଲାଲାଙ୍କର ଦର୍ଶନ କଲେ, କ'ଣ କେମିତି ଅନୁଭୂତି ଦେଲେ? ରାମଲାଲାଙ୍କର 22 ତାରିଖ ଦିନ ଆମକୁ ଦର୍ଶନ ଦେଲେ ନାହିଁ, ଯେହେତୁ ସେଦିନ ପ୍ରାଣ ପ୍ରତିଷ୍ଠା ହେଲା। ସେଠି ଅଯୋଧ୍ୟାବାସୀରେ ଆମେ ଥିଲୁ ଆଉ ସେଦିନ ତ ଆମର ଦର୍ଶନ ନାହିଁ। କେବଳ 23 ତାରିଖ ଦିନ ଆମେ ଲାଇନ୍ ଲାଗିଥିଲୁ। ତଥାପି ଭିଡ଼, ତାଙ୍କର ଗେଷ୍ଟ ଯେଉଁମାନେ ଆସିଥିଲେ ତାଙ୍କର ଦର୍ଶନ ସରିଲା, ତାପରେ ସାଧାରଣଙ୍କୁ ଦର୍ଶନ କରିବାକୁ ଦେଲେ। ତଥାପି ସାଧାରଣମାନଙ୍କର ହେଇନି ଦର୍ଶନ। ଆମେ ଲାଇନ୍ରେ ଖାଲି ଛିଡ଼ା ହେଇଥିଲୁ ବୋଲି ପ୍ରଶାସନ ଇଏ ତରଫରୁ ଆମେ ମନ୍ଦିର ଯାଇକିରି ଦର୍ଶନ କଲୁ। 23, 24, 2 ଦିନ ଧରି ମୁଁ ଦର୍ଶନ କଲି। ଆଉ ସେଠାରେ ପହଞ୍ଚିଲା ପରେ ପ୍ରଭୁ ସତେ ଯେମିତି ମାନେ ଗୋଟେ ମଣିଷ ରୂପରେ ସତ ସତିକା ଯେମିତି କଥା ହେଉଛନ୍ତି। ଆଉ ମାନେ ମୁଁ ଗୋଟେ ଭାବ ବିହ୍ୱଳ ହେଇଗଲି, ଯେମିତି ସେ ପ୍ରଭୁଙ୍କର ଦର୍ଶନରେ ମୋ ସ୍ଥାନ ସେଇଠି ଯେମିତି ମୁଁ ରହିଯାଆନ୍ତି। ସେ ଜାଗା ଛାଡ଼ିକି ଆସିବାକୁ ମୋର ଇଚ୍ଛା ନାହିଁ, କିନ୍ତୁ ତଥାପି ଅଯୋଧ୍ୟାରୁ ଛାଡ଼ିକି ଆସିଛି, ଆଜି ଓଡ଼ିଶାକୁ ଫେରିଛି। ସେଇ ପ୍ରଭୁଙ୍କର ମାନେ କହିଲେ ଚଳେ, ସିଏ ସାଥ ଦେଇଛନ୍ତି ଯୋଗୁରୁ ମୁଁ ଆଜି ଓଡ଼ିଶା ମାଟିରେ ଆସି ପହଞ୍ଚି ପାରିଛି। ମନ୍ଦିରର ଚାରି କାନ୍ଥ ଭିତରେ ଦର୍ଶନ ପଶିଗଲା ପରେ ଆପଣ ନିଜେ ନିଜକୁ ଭୁଲିଯିବେ। ମାନେ କେଉଁଠୁ ଆସିଛନ୍ତି, କ'ଣ କେମିତି ଆସିଛନ୍ତି, ସେଇଟା କିଛି ଜଣାପଡ଼ିବନି। ଆଉ ସେ ଯେଉଁ ସ୍ଥାନ ଯେଉଁ ଭଳିଆ ପବିତ୍ରତା, ଏତେ ସୁନ୍ଦର, ଗୋଟେ ନିଆରା, ତାର କହିଲେ ତାର ଯେତିକି ଯାହା କହିଲେ ବି କଥା ସରିବନି। ତଥାପି ଆମେ ଦର୍ଶନ କଲୁ 2 ଦିନ ଧରି ଦର୍ଶନ। ମୋତେ ମାନେ ମନ ଆସୁନଥିଲା ମୁଁ ଓଡ଼ିଶା ଫେରିବା ପାଇଁ। ଚାହିଁଥିଲି ମୁଁ ଅଯୋଧ୍ୟାରେ ରହିଯାଇଥାନ୍ତି, କିନ୍ତୁ ଯେହେତୁ ମୋ ଓଡ଼ିଶା